ଦୀପାବଳି ପୂର୍ବରୁ ଇପିଏଫ୍ ଧାରକଙ୍କ ପାଇଁ ଖୁସି ଖବର। ଏବେ ସରକାର ଜାରି କଲେ ଆଉ ଏକ ନୂଆ ଅପଡେଟ୍। ଯଦି ଆପଣ ବି ଜଣେ ଇପିଏଫ୍ ହିତାଧିକାରୀ, ଅର୍ଥାତ୍ ଆପଣଙ୍କର ଇପିଏଫ୍ ରହିଛି, ତେବେ ଜାଣି ରଖନ୍ତୁ ଦୀପାବଳି ପୂର୍ବରୁ ଆପଣଙ୍କୁ ମିଳିବାକୁ ଯାଉଛି ନୂଆ ଭେଟି, ଅର୍ଥାତ୍ ଆପଣଙ୍କ ପାଇଁ ଆସିଗଲା ଏକ ଖୁସି ଖବର। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କର୍ମଚାରୀ ଭବିଷ୍ୟତ ପାଣ୍ଠି ସଂଗଠନ ଇପିଏଫ୍ଓ ଗ୍ରାହକଙ୍କ ପାଇଁ ଏକ ଖବର। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଦୀପାବଳି ପୂର୍ବରୁ ଏଟିଏମ୍ରୁ ପିଏମ୍ ଟଙ୍କା ଉଠାଇବା ସୁବିଧା ପ୍ରଦାନ କରିପାରନ୍ତି, ଯାହା ବିଷୟରେ ବହୁଦିନ ଧରି ଆଲୋଚନା ହୋଇଥିଲା। ତେବେ ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଆଉ ଏ ପର୍ଯ୍ୟନ୍ତ ଚୂଡ଼ାନ୍ତ ଏଜେଣ୍ଡା ସ୍ଥିର ହୋଇନି। ତେବେ ରିପୋର୍ଟରେ କୁହାଯାଇଛି, ସରକାର ଟଙ୍କା ଖର୍ଚ୍ଚ କରିବା ପଦ୍ଧତି ଉନ୍ନତି କରିବା ପାଇଁ ଦୀପାବଳି ପୂର୍ବରୁ ପ୍ରାୟ 8 କୋଟି ଇପିଏଫ୍ ଗ୍ରାହକଙ୍କ ପାଇଁ କିଛି ବିଶେଷ ସୁବିଧା ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ତେବେ ଇପିଏଫ୍ ଓ ଆସନ୍ତା ମାସରେ ଏହାର ବୈଠକରେ ଇପିଏଫ୍ଓରୁ 3.0% ଉପରେ ବିଚାର କରାଯାଏ। ଏହାର ଲକ୍ଷ୍ୟ ଲକ୍ଷ ଲକ୍ଷ ବ୍ୟାଙ୍କ ଭଳି ସୁବିଧା ଆରମ୍ଭ କରିଛି। ଏହି ଅଧୀନରେ ବିକଳ୍ପ ଗୁଡ଼ିକ ମାଧ୍ୟମରେ ଏଟିଏମ୍ ଥିବା ଇପିଏଫ୍ କାରାଗାର ମାଧ୍ୟମରେ ଭବିଷ୍ୟତ ଏକ ପାଣ୍ଠି ଉପରେ ଏକ ଅନ୍ତର୍ଭୁକ୍ତ। ଅର୍ଥାତ୍ ଏଣିକି ଆପଣ ଯଦି ଇପିଏଫ୍ର ଧାରକ, ଏଟିଏମ୍ରେ ଥିବା ଇପିଏଫ୍ ଯୋଗାଯୋଗ ମଧ୍ୟ ନିଜର ଟଙ୍କା ଉଠାଇ ପାରିବେ। ଏନେଇ ସରକାର ମଧ୍ୟ ଖୁବ୍ ଶୀଘ୍ର ଏହାର ପ୍ରୋସେସ୍ ଜାରି କରିବାକୁ ଯାଉଛନ୍ତି। ଆଉ ଏ ଖୁସି ଖବର ଦୀପାବଳି ପୂର୍ବରୁ ମିଳିବ ବୋଲି ସୂଚନା ମିଳିଛି।